ହ୍ୟାଲୋ ସାଙ୍ଗମାନେ, ଆଜି ଏମିତି ପାଗ ହେଇଛି ଯେ ଆଜି ଗାଧେଇବାକୁ ଇଚ୍ଛା ହଉନି। ଏମିତି ପାଗରେ ଆଜି କିଛି ଖାଇବାକୁ ଇଚ୍ଛା ହେଲା। ତ ଆଜି ମତେ ମଟନ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ କେମିତି ପାଗ ହେଇଛି, ଏତେ କାଉଁଳିଆ ପାଗ ହେଇଛି, ମଟନ ଖାଇବାକୁ ଆଜି ଇଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ମଟନ, ପୁରା ପିଓର ମଟନ ହେଇଛି ଆମର ଆଜି। ମଟନକୁ ଆଜି ରନ୍ଧା ହବ, ମୋ ମାମା ଆଜି ରାନ୍ଧିବେ। ସାଙ୍ଗମାନେ ଦେଖନ୍ତୁ, ମଟନ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଫାଷ୍ଟ ଆଳୁ ଏବେ ଭଜା ହଉଛି, ଚୁଲି ବି ଲାଗିଛି। ଆଳୁ ଭଜା ହେଇସାରିଲା ପରେ ଦେଖିବା ତାପରେ ଆମେ କ'ଣ କରୁ। ଏଇଠି ଅଛି ମଟନ। ମଟନରେ ସୋରିଷ ତେଲ ପକାଯାଉଛି, ତା ଦେହରେ ଟିକେ ହଳଦୀ ବି ପକାଯାଉଛି। ହଳଦୀ ଆଉ ସୋରିଷ ତେଲ ପଡ଼ିକି ମଟନକୁ ମିକ୍ସ କରାଗଲା, କାହିଁକିନା ସେଟା ବହୁତ ଟେଷ୍ଟ ଲାଗିବ ବୋଲି। ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି। ଚୁଲିରେ ମଟନ ବହୁତ ଭଲ ଭାବରେ ବି ସିଝି ପାରିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ ସାଙ୍ଗମାନେ, କଡ଼େଇରେ ତେଲ ପଡ଼ି ସାରିଲାଣି, ତା ସହିତ ଚିନି ବି ପଡ଼ିଲା। ତରକାରୀ ନାଲ ହବ ଏବଂ ବହୁତ କଲର୍, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଅଦା ରସୁଣ ଲଙ୍କା ପେଷ୍ଟ ହେଇଛି, ତା ଦେହରେ ପଡ଼ିଲା। କଡ଼େଇରେ ମସଲା ପଡ଼ି ସାରିଲାଣି, ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଲୁଣ ପଡ଼ିଲା, ତାପରେ ହଳଦୀ ବି ପଡ଼ିଲା। ୟା ପରେ ୟାକୁ ମିକ୍ସ କରାହବ। ଅଳ୍ପ ସ୍ଲାଇଟ୍ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ଚୁଲି ଦେଖନ୍ତୁ କେତେ ଭଲ ଭାବରେ ବି ଜଳୁଛି। ଦେଖନ୍ତୁ, ସବୁ ମିକ୍ସ କରାଗଲା। ଦେଖନ୍ତୁ କେତେ ଭଲ ଭାବରେ ମିକ୍ସ କରାଗଲା ଆଉ କେତେ ଭଲ ସ୍ମେଲ୍ ବି ଆସୁଛି। ମସଲା କଷି ହେଲେଣି, ଏବେ ଟିକେ ମଟନ ମସଲା ପଡ଼ିଲା, ତାକୁ ଟିକେ ଭଲ ଭାବରେ ମିକ୍ସ କରାଗଲା। ଚୁଲି ବି ବହୁତ ଭଲ ଭାବରେ ଜଳୁଛି। ଜଷ୍ଟ ଟିକେ ପାଣି ଦିଆଗଲା ଇଆ ଦେହରେ, ତାକୁ ମିକ୍ସ ବି କରାଗଲା। ମସଲା ପୁରା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ହେଉଛି, ପାଟିରେ ବି ଲାଳ ଗଲାଣି ମଟନ୍ ଦେଖି। ଏବେ ମସଲା ଦେହରେ ମଟନ୍ ପଡ଼ିବ। ମସଲା ଦେହରେ ଏବେ ମଟନ୍କୁ ମସଲାକୁ ମିକ୍ସ କରାହେଉଛି। ଦେଖନ୍ତୁ, ମଟନ୍ ଆଉ ମସଲା ପୁରା ଭଲ ଭାବରେ ମିକ୍ସ ବି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମଟନ୍ ପୁରା ଦର ସିଝା ହେଇଗଲାଣି। ୟା ଦେହରେ ଆମେ ପୁଣି ଆଳୁ ପକେଇବା ଆଉ ତାକୁ ଭଲ ଭାବରେ ମିକ୍ସ କରି ଭଲ ଭାବରେ ତରକାରୀ କରିଦେବା। ମାନେ ଦେଖ, ତରକାରୀ ପୁରା ରେଡି ହେଇଯାଇଛି। ତରକାରୀ ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଚାଲ, ଆମେ ଏଥିରେ ଟିକେ ଧଣିଆ ପତ୍ର ପକେଇବା। ଧଣିଆ ପତ୍ରରେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି।